विज्ञान ଯେଉଁଠି ଶେଷ ହୁଏ ମହାଦେବଙ୍କ ରହସ୍ୟ ସେଇଠୁ ଆରମ୍ଭ ହୁଏ। ଜାଣନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ କେହି ବି କୈଳାସ ପର୍ବତ ଜୟ କରିପାରିଲେ ନାହିଁ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଦିବ୍ୟ ଦର୍ଶନ ଚ୍ୟାନେଲକୁ ସ୍ୱାଗତ। ହିନ୍ଦୁ ଧର୍ମ ଅନୁସାରେ କୈଳାସ ପର୍ବତ ହେଉଛି ମହାଦେବଙ୍କ ନିବାସ ସ୍ଥଳ। ଆଶ୍ଚର୍ଯ୍ୟର କଥା ଯେ ଏହା ବିଶ୍ୱର ସବୁଠାରୁ ଉଚ୍ଚ ଶୃଙ୍ଗ। ମାଉଣ୍ଟ ଏଭରେଷ୍ଟକୁ ଅନେକ ଲୋକ ଚଢ଼ି ସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି କୈଳାସ ପର୍ବତ ଶିଖରରେ ପହଞ୍ଚି ପାରିନାହାନ୍ତି। ଏହି ସ୍ଥାନରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଥିବାରୁ ଏ ପର୍ଯ୍ୟନ୍ତ କେହି ବି କୈଳାସ ପର୍ବତ ଶିଖରରେ ପହଞ୍ଚି ପାରିନାହାନ୍ତି। ସାଙ୍ଗମାନେ ଜାଣନ୍ତୁ, ପ୍ରଥମେ ସମୟର ଗତି। କୈଳାସ ପର୍ବତ ନିକଟରେ ସମୟ ଅତି ଦ୍ରୁତ ଗତିରେ ଚାଲେ। ସେଠାକୁ ଯାଇଥିବା ପର୍ଯ୍ୟଟକମାନେ ଅନୁଭବ କରିଛନ୍ତି ଯେ ସେଠାରେ ରହିବା ସମୟରେ ନଖ ଏବଂ କେଶ ଖୁବ୍ ଶୀଘ୍ର ବଢ଼ିଯାଏ। ଯେଉଁ କାମ ପାଇଁ ସାଧାରଣତଃ 2 ସପ୍ତାହ ଲାଗେ ତାହା ସେଠାରେ ମାତ୍ର 2 ଦିନରେ ହୋଇଯାଏ। ଦ୍ୱିତୀୟଟି ହେଉଛି ଓମ୍ର ପ୍ରତିଧ୍ୱନି। ଅନେକ ଲୋକ ଦାବି କରନ୍ତି ଯେ କୈଳାସ ପର୍ବତ ନିକଟରେ ଶାନ୍ତ ଭାବରେ ବସିଲେ ଆକାଶରୁ ଓମ୍ ଏବଂ ଡମ୍ବରୁ ଶବ୍ଦ ଶୁଣାଯାଏ। ବୈଜ୍ଞାନିକମାନେ କୁହନ୍ତି ଏହା ବରଫ ତରଳିବା କାରଣରୁ ହୋଇଥାଇପାରେ, କିନ୍ତୁ ଭକ୍ତମାନଙ୍କ ପାଇଁ ଏହା ଶିବଙ୍କ ଉପସ୍ଥିତିର ପ୍ରମାଣ। ତୃତୀୟଟି ହେଉଛି ଦିଗଭ୍ରମ। ଅନେକ ପର୍ବତ ଚଢ଼ାଳି କହିଛନ୍ତି ଯେ କୈଳାସ ଚଢ଼ିବା ସମୟରେ ସେମାନେ ହଠାତ୍ ଦିଗଭ୍ରମ ହୋଇଯାଆନ୍ତି କିମ୍ବା ପାଣିପାଗ ଏତେ ଖରାପ ହୋଇଯାଏ ଯେ ସେମାନଙ୍କୁ ଫେରିବାକୁ ପଡ଼େ। କୁହାଯାଏ ଯେ କେବଳ ପୁଣ୍ୟାତ୍ମାମାନେ ଏହି ଶିଖର ପର୍ଯ୍ୟନ୍ତ ଯାଇପାରିବେ। ତ ସାଙ୍ଗମାନେ, ଏହି ସମସ୍ତ ଘଟଣା ପ୍ରମାଣ କରେ ଯେ ଶିବଙ୍କ ଏହି ପବିତ୍ର ସ୍ଥାନ ଆଜି ବି ବିଜ୍ଞାନ ପାଇଁ ଏକ ବଡ଼ ରହସ୍ୟ ହୋଇ ରହିଯାଇଛି। ଆଜିର ଆଧୁନିକ ବିଜ୍ଞାନ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଇପାରେ, କିନ୍ତୁ କୈଳାସ ଆଗରେ ଆଜି ବି ବିଜ୍ଞାନ ମଥା ନତ କରେ। ହୁଏତ ମହାଦେବ ଚାହାନ୍ତି ନାହିଁ କି କେହି ତାଙ୍କ ସାଧନାରେ ବାଧା ସୃଷ୍ଟି କରୁ। ତ ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।